ବିଶ୍ୱକପ୍ ସେମିଫାଇନାଲରେ ଭାରତ ଇଂଲଣ୍ଡର ଫାଇନାଲ ପ୍ଲେଇଂ ଇଲେଭେନ୍। ଦୁଇ ବର୍ଷ ପୂର୍ବେ ଇଂଲଣ୍ଡ ଟି ଟ୍ୱେଣ୍ଟି ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ଏକ ମର୍ମାହତ କରିଥିଲା। ଜୁଲାଇ 27ରେ ରୋହିତ ଶର୍ମାଙ୍କ ଦଳ ଦ୍ୱିତୀୟ ସେମିଫାଇନାଲରେ ସମାନ ଦଳର ସମ୍ମୁଖୀନ ହୋଇଛି। ଇଣ୍ଡିଆ ବନାମ ଇଂଲଣ୍ଡ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଦୁଇ ବର୍ଷ ପୂର୍ବେ ହୋଇଥିବା କ୍ଷତିର ପ୍ରତିଶୋଧ ନେବାକୁ ଚାହିଁବ। ଜୋସ୍ ବଟଲରଙ୍କ ହିଟ୍ମିସ୍ ବ୍ୟାଟିଂ ଲାଇନ୍ଅପ୍ ଏବଂ ଫର୍ମ ବାହାରେ ଥିବା ବୋଲରମାନେ ବିଜେତା ଭାରତୀୟ ଟିମ୍କୁ ରୋକିବାକୁ ସମର୍ଥ ହେବେ କି ନାହିଁ ଦେଖିବାକୁ ବାକି ରହିଲା। ଚାଲିଥିବା ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ସେ ତିନୋଟି ବିଭାଗରେ ଅକ୍ସର ପଟେଲଙ୍କଠାରୁ ଉନ୍ନତ ହୋଇଥିଲେ। ଦଳର ଶ୍ରେଷ୍ଠ ଫିଲ୍ଡର ଭାବରେ ବିବେଚିତ ହୋଇ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଆରାମଦାୟକ କ୍ୟାଚ୍ ଛାଡ଼ିଥିଲେ। ତାଙ୍କର ଅପେକ୍ଷା ଅକ୍ସରଙ୍କ ପାଖରେ ଅଧିକ ରନ୍, ୱିକେଟ୍ ଓ କ୍ୟାଚ୍ ରହିଛି, କିନ୍ତୁ ତାଙ୍କର ଉପଯୋଗିତା କ୍ଷୁର୍ଣ୍ଣ ହୋଇପାରିବ ନାହିଁ। ଏକ ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍ରେ ସେ ଏକ ବିପଦ ହୋଇପାରେ ଏବଂ ଉପଲବ୍ଧ ବିକଳ୍ପ ଅପେକ୍ଷା ଅଧିକ ଅଭିଜ୍ଞତା ସହିତ ସେ ପ୍ରମାଣିତ ଫିନିସର ହୋଇପାରିଛନ୍ତି। ଅବଶ୍ୟ ରୋହିତ ଶର୍ମା ତାଙ୍କ ପାଇଁ ଅଧିକ ସ୍କୋର କରିବାକୁ ଏବଂ ଅଧିକ ସ୍କିଲ୍ ଦାବି କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଦିନ ଶେଷରେ ସେ ଦଳକୁ ଅବିଶ୍ୱସନୀୟ ନିୟମିତା ପ୍ରଦାନ କରିଥିଲେ ଏବଂ ତିନୋଟି ବିଭାଗରେ ନିଜେ ଏହି ଖେଳ ଜିତିପାରନ୍ତି। ଶିବମ ଦୁବେ ମଧ୍ୟ ସମାନ ଭାବରେ ବିବ୍ରତ ହୋଇପଡ଼ିଛନ୍ତି। ମଧ୍ୟମ ଓଭରରେ ଶିବମଙ୍କୁ ସ୍ପିନରକୁ ନେବା ପାଇଁ ଅଣାଯାଇଥିଲା। ୱିକର୍ସ ବିରୁଦ୍ଧରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 23.68 ରହିଛି, କିନ୍ତୁ ଜାଡେଜାଙ୍କ ପରି ଉଚ୍ଚ ଦକ୍ଷିଣ ପାଉ ବ୍ୟାଟର କିଛି ମିନିଟ୍ ମଧ୍ୟରେ ଗତି ବଦଳାଇପାରନ୍ତି, ଯଦିଓ ସଞ୍ଜୁ ସାମସନ୍ଙ୍କ ପାଇଁ ଏକ ସୁଯୋଗ ହୋଇପାରେ। ତେବେ ପ୍ରଶ୍ନ ଉଠିଛି, ସୁପର ଆଠରେ ସମାନ ଦଳ ଏତେ ଭଲ ପ୍ରଦର୍ଶନ କରିଥିବା ବେଳେ ରୋହିତ ଶର୍ମା ସେମିଫାଇନାଲ୍ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷ ଖେଳକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେବେ କି? ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ଥ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡିଆ, ରବୀନ୍ଦ୍ର ଜାଡେଜା, ଅକ୍ସର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂହ, ଜସପ୍ରୀତ ବୁମ୍ରା। ଇଂଲଣ୍ଡ ଫାଇନାଲ ପ୍ଲେଇଂ ଇଲେଭେନ୍। ଫିଲ୍ ସର୍ଟ, ଜସ୍ ବଟଲର, ଜନି ବେଷ୍ଟୋ, ହରିବ୍ରୁକ, ମଇନ ଅଲ୍ଲି, ଲିୟାମ ଲିଭିଷ୍ଟଙ୍କ, ସାମ୍ କରନ୍, କ୍ରିସ୍ ଜୋର୍ଡାନ୍, ଜୋଫ୍ରା ଆଚାର, ଆଡିଲ ରସିଦ୍ ଏବଂ ରସ୍ ଟଫ୍ଲି।